ଲୁଟିକି ନେଇଗଲି ବୋଲି ଏତେ କଥା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ମୁଁ ବି, ଦାଦା ବି, ଆମ ତ୍ରିଶୁ ବି ବହୁତ ଭଲରେ ଅଛୁ ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ କିଛି ଦିନ ହେଲାନି କି ବହୁତ ସାରା କମେଣ୍ଟ ଆସୁଛି ମୋ ପାଖକୁ କି ଦିଦି, ଆପଣ ଲୁଇ ଦିଦିଙ୍କୁ କପି କରୁଛନ୍ତି। ଆକ୍ଚୁଆଲି ମୋର ଏଇଟା ଗୋଟେ ଚ୍ୟାନେଲ୍ ନୁହେଁ, ଆହୁରି ଗୋଟେ ବି ଚ୍ୟାନେଲ୍ ଅଛି। ବାସ୍, ମୁଁ ଏମିତି ଡେଲି ବ୍ଲଗ୍ ଡେଲି ବନାଏ, 2-3 ବର୍ଷ ହେଇଗଲାଣି। କିନ୍ତୁ ମୋତେ ଗୋଟେ ଆଇଡ଼ିଆ ମିଳୁନଥିଲା କି କେମିତିକା ଭିଡ଼ିଓ ବନେଇବି। ତ ମୋତେ ପ୍ରଥମେ ମୁଁ ହିନ୍ଦୀରେ ବ୍ଲଗ୍ ବନାଉଥିଲି, ତାପରେ ଅଲଗା ଗୋଟେ ଚ୍ୟାନେଲ୍ରେ। ତାପରେ ଯେତେବେଳେ ସେଇଟା ଭାଇରାଲ୍ ଧୀରେ ଧୀରେ ହେଲାନି, ମୋତେ ଟିକେ କଷ୍ଟ ଲାଗିଲା ଯେ କେମିତିକା ଭିଡ଼ିଓ ବନେଇବି। ତ ୟା ପରେ ମୁଁ ଏଇଟା ଧୀରେ ଧୀରେ ବନେଇଲିଣି, ହେଇଗଲାଣି ଗୋଟେ ବର୍ଷ ପାଖାପାଖି। ଆଉ ଏମିତି ଡେଲି ବ୍ଲଗ୍ ମୁଁ ଯେମିତି ବନାଏ, ସେମିତିକା ହିଁ ବନାଏ। ଆଉ ମୋତେ ଖାଲି ଟିକେ ଆଇଡ଼ିଆ ମିଳିଥିଲା ଲୁଇଙ୍କଠୁ କି ହଁ, ଏମିତିକା ଭିଡ଼ିଓ ବନେଇଲେ ଟିକେ ଇଜି ହେଇଯିବ। ଆଉ ଗୋଟେ କଥା କି ଆମେ ଯଦି କାହାକୁଠୁ ଭଲ ଜିନିଷ କପି କରି ଶିଖୁଛେ, ତାଠୁ ଭଲ ଆଉ ଦୁନିଆରେ କିଛି ନାହିଁ, ତାଠୁ କିଛି ଖରାପ ଜିନିଷ ଶିଖିବା ପାଇଁ। ମୁଁ ତ ଲୁଇଙ୍କ ଭଳିଆ କେବେ ବି ହେଇପାରିବିନି କି ହେବା ପାଇଁ ବି ଚେଷ୍ଟା କରିବିନି, କାହିଁକିନା ତାଙ୍କ ପାଖରେ ବହୁତ ସାରା କ୍ୱାଲିଟି ଅଛି, ଯେଉଁଟାକି ମୋ ପାଖରେ କେବେ ବି ଆଭେଲେବଲ୍ ରହିବନି। କି ଫ୍ୟାମିଲିକୁ ନେଇକି ଯାହା ବି ହେଇଥାଉ, ତାଙ୍କ ପାଖରେ ବହୁତ ସାରା କ୍ୱାଲିଟି ଅଛି। ତ ସେ ବହୁତ ଭଲ ଜଣେ ବ୍ଲଗର୍। ତ ତାଙ୍କଠୁ କିଛି କିଛି ଶିଖିବା କଥା ସମସ୍ତଙ୍କୁ ଆକ୍ଚୁଆଲି। ଆଉ ତ ଏମିତିକା ମୋର ଭିଡ଼ିଓ ମୁଁ ଡେଲି ଯେମିତି ବନାଏ ସେମିତି। ବାସ୍, ମୋତେ ଟିକେ ଖାଲି ଆଇଡ଼ିଆ ମିଳିଥିଲା ତାଙ୍କଠୁ କି ଏମିତିକା ଭିଡ଼ିଓ ହିଁ ବନେଇଲେ ଟିକେ ଲୋକ ଦେଖିବା ପାଇଁ ଇମ୍ପ୍ରେସ୍ ହେବେ। ଆଉ ମୁଁ ତ ତାଙ୍କ ଭଳିଆ ତ କେବେ ବି ହେଇପାରିବିନି। ତ ଏମିତିକା ଯେମିତି ଭିଡ଼ିଓ ବନେଇ ପାରୁଛି ମୁଁ, ଆମ ଘରକୁ ଦେଖିକି, ଛୁଆ, ମୋ ସ୍ୱାମୀକୁ ଦେଖିଲା ପରେ ଯେତିକି ମୋତେ ଭିଡ଼ିଓ ଆସୁଛି, ବାସ୍ ସେମିତିକି ମୁଁ ଭିଡ଼ିଓ ବନାଉଛି। ଆଉ ମୋ ଏତେ ଗୁଲୁଗୁଲି ତ୍ରିଶୁଟା ଏତେ ବଦମାସି କରେ କି ତାକୁ ନେଇକି ବି ଭିଡ଼ିଓ ଏତେଟା ବନେଇ ହୁଏନି। ଯେତିକି ଆସେ ମୁଁ ସେତିକି ଭିଡ଼ିଓ କରେ। ଦେଖିଉଛି, ଟିକେ ପାଠ ପଢିବା ହେଲା ଦେହ ଭଲ ରହିବ। ଏମିତିକା ଝିଅ ସହିତ ବ୍ୟସ୍ତବହୁଳ ଜୀବନ ମୋର କାଟିଯାଏ ସକାଳଠୁ ରାତି। ମୋ ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ ନିହାତି।